ଆଜ୍ଞା ନମସ୍କାର। ମୋ ଚ୍ୟାନେଲ୍ ସମ୍ବଲପୁରିଆ ଖାନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ବନେଇବା ବାଇଗଣ ଭର୍ତ୍ତା। ଆଜ୍ଞା, ଆପଣମାନେ ଭାବୁଥିବେ ବାଇଗଣକୁ ମୁଁ ପୋଡ଼ିକି ଭର୍ତ୍ତା କରିବି, କିନ୍ତୁ ଆଜ୍ଞା ନା, ମୁଁ ବାଇଗଣକୁ ନ ପୋଡ଼ିକି ଭର୍ତ୍ତା କରିବି। ଆପଣମାନେ ନିଶ୍ଚିତ ଥରେ ଏହାକୁ ଘରେ ତିଆରି କରି ଖାଆନ୍ତୁ। ଏଥିପାଇଁ ମୁଁ ନେଇଛି ଦୁଇଟି ମିଡ଼ିୟମ୍ ସାଇଜ୍ର ବାଇଗଣ, ଗୋଟିଏ ଟମାଟର, ଗୋଟିଏ ପିଆଜ, ଧନିଆ ପତ୍ର, ତିନୋଟି କଞ୍ଚା ଲଙ୍କା, ତେଲ, ସୋରିଷ ଆଉ ଲୁଣ। ଆସନ୍ତୁ ତାହେଲେ ଜାଣିବା ଏହାର ପ୍ରସ୍ତୁତି ପ୍ରଣାଳୀ। ନେଇଥିବା ବାଇଗଣ ଓ ଟମାଟରକୁ ଭଲ ଭାବରେ ଧୋଇଦେବା। ବାଇଗଣର ଚୋପାକୁ ଛଡ଼େଇ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବା। ନେଇଥିବା ପିଆଜ, ଟମାଟର ଓ ଧନିଆ ପତ୍ରକୁ ମଧ୍ୟ ଛୋଟ ଛୋଟ ଖଣ୍ଡ କରି କାଟିଦେବା। କଞ୍ଚା ଲଙ୍କାକୁ ଏପରି ଦୁଇ ଫାଳ କରି କାଟିବା। ଗ୍ୟାସ୍ ଅନ୍ କରି କଢ଼େଇକୁ ବସେଇ ଦେବା ଓ ନେଇଥିବା ତେଲକୁ କଢ଼େଇରେ ଦେଇ ଗରମ କରିବା। ତେଲ ଗରମ ହୋଇଗଲେ ସୋରିଷ ଦେବା। ସୋରିଷ ଫୁଟିଗଲା ପରେ କଞ୍ଚା ଲଙ୍କା ଓ ପିଆଜ ଦେଇ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ବର୍ତ୍ତମାନ ପିଆଜ ବ୍ରାଉନ୍ ହୋଇ ଆସିଲାଣି। ଏବେ ଆମେ କାଟିଥିବା ବାଇଗଣକୁ କଢ଼େଇରେ ଦେବା ଓ ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସମୟ ଭାଜିବା। ଏବେ ଢାଙ୍କୁଣୀ ଦେଇ ବାଇଗଣକୁ 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଯାଇଛି। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା ବାଇଗଣ ସିଝିଛି କି ନାହିଁ। ଦେଖନ୍ତୁ, ଏବେ ବାଇଗଣ ସିଝିଗଲାଣି। ଏବେ ଆମେ ନେଇଥିବା ଟମାଟରକୁ ଦେଇ ସେଥିରେ ଭଲ ଭାବରେ ମିଶାଇବା ଏବଂ ଟମାଟରକୁ ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇ 5 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ସମୟ ହୋଇଗଲାଣି। ଏବେ ଆମେ ଢାଙ୍କୁଣୀ କାଢ଼ି ଦେଖିବା। ଦେଖନ୍ତୁ, ବାଇଗଣ ଓ ଟମାଟର ସିଝିଯାଇଛି ଓ ଭଲ ଭାବରେ ମଧ୍ୟ ମିଶିଯାଇଛି। ଏବେ ଏଥିରେ ନେଇଥିବା ଧନିଆ ପତ୍ରକୁ ପକାଇ ଦେଇ ଭଲ ଭାବରେ ଘାଣ୍ଟି ଦେବା। ଏବେ ବାଇଗଣ ଭର୍ତ୍ତା ରେଡ଼ି ହେଇଯାଇଛି। ତାକୁ ଆମେ ଗୋଟିଏ ପ୍ଲେଟ୍ରେ କାଢ଼ିଦେବା। ଆପଣମାନେ ଦେଖିପାରୁଥିବେ ବାଇଗଣ ଭର୍ତ୍ତା କେତେ ବଢ଼ିଆ ଦିଶୁଛି। ଏହାକୁ ଆପଣମାନେ ଲଞ୍ଚ ଓ ଡିନରର ସାଇଡ଼୍ ଆଇଟମ୍ ଭାବରେ ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପି ନିଶ୍ଚୟ ଭଲ ଲାଗିଥିବ। ମୋର ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଦିଆଯାଇଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଏହା କଲେ ଆପଣମାନେ ମୋର ଆସୁଥିବା ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ଜୟ ମା ସମଲେଇ।